ନମସ୍କାର। ଡ୍ରିମ୍ ଅଛି ଯାତ୍ରା ଅନୁଷ୍ଠାନରେ। ମୋର ଫେଭରାଇଟ୍ ଆର୍ଟିଷ୍ଟ, ବଲିଉଡର ଟପ୍ ଲେବୁଲର ଆର୍ଟିଷ୍ଟ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ସମସ୍ତେ ଚିହ୍ନିଛନ୍ତି, ସିଏ ଆଉ କେହି ନୁହନ୍ତି, ନାନା ପାଟକର ସାର୍। ମୋର ଅତି ପ୍ରିୟର କଳାକାର ସେ, ଥିଏଟର ଆର୍ଟିଷ୍ଟ। ପ୍ରକୃତ କଳା ତାଙ୍କ ପାଖରେ ଅଛି, ମତେ ଯାହା ଲାଗେ। ତାଙ୍କୁ ଆଣିବା ପାଇଁ ମୁଁ ବହୁତ ପ୍ରକାର ଯୋଜନା ଚଲେଇଛି। ଫାଇନାନ୍ସ ପ୍ରୋବ୍ଲେମ ମୋର ରହୁଛି। ଯଦି ଓଡ଼ିଶାର କମିଟି ଭାଇମାନେ ରାଣୀ ପଣ୍ଡାକୁ ସାଥ ଦିଅନ୍ତି, ଗୋଟେ ଭଉଣୀ ବୋଲି, ଗୋଟେ ସାନ ଭଉଣୀ ବଡ ଭଉଣୀ ବି କରି, ତାହେଲେ ମୋର ଫାଇନାନ୍ସ ଆବଶ୍ୟକ ପଡୁଛି। ମୁଁ ମୋର ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ଯାତ୍ରା ଜଗତକୁ ଉନ୍ନତ ଧରଣର କରିବା ଆଶା ରଖି ମୁଁ ଚେଷ୍ଟା ଚଲେଇଛି ନାନା ପାଟକରଙ୍କ ସହିତ ତାଙ୍କୁ ଆଣିବା ପାଇଁ। ଯଦି ମୋତେ ଓଡ଼ିଶା କମିଟି ଭାଇମାନେ ସାହାଯ୍ୟ କରନ୍ତି, କିଛି ଫାଇନାନ୍ସ ସାହାଯ୍ୟ କରନ୍ତି ନାନା ପାଟକରଙ୍କୁ ଆଣିବା ପାଇଁ, ଯଦି ଆପଣ ଚାହୁଁଥାନ୍ତି ଓଡ଼ିଶା ଯାତ୍ରା ଜଗତକୁ ନାନା ପାଟକର ଆସନ୍ତୁ, ମୋତେ କିଛି ଫାଇନାନ୍ସ ହେଲ୍ପ କରନ୍ତୁ, ଯେଉଁଥିରେ ମୁଁ ନାନା ପାଟକର ସାରଙ୍କୁ ଓଡ଼ିଶା ଆଣିପାରିବି, ଯାତ୍ରା ମଞ୍ଚରେ ଠିଆ କରାଇ ପାରିବି। ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଟିକେ ମୋ ଉପରେ ରଖନ୍ତୁ। ମୁଁ ବହୁତ ମିଡିଲ କ୍ଲାସ ଫ୍ୟାମିଲିରୁ ବିଲଙ୍ଗ କରେ। ମିଡିଲ କ୍ଲାସ ଫ୍ୟାମିଲିର ମୁଁ ମଣିଷଟେ। କୋଟି କୋଟି, ଲକ୍ଷ ଲକ୍ଷ ଟଙ୍କା ମୋ ପାଖରେ ନାହିଁ ଯେ ମୁଁ ଗୋଟେ ବିରାଟ ବଡ ଅନୁଷ୍ଠାନ ତିଆରି କରିପାରିବି। କିନ୍ତୁ ଯେତିକି ପାରିବି, ମୁଁ ଆଜ୍ଞା ସେତିକି କରିବା ପାଇଁ ଚେଷ୍ଟା କରୁଛି। ମୁଁ କାଲି ବି କହିଥିଲି ଲାଇଭ୍ ଭିଡିଓରେ, ମୋ ଘର ଡିହ ବିକେ କି ନିଜକୁ କୋଉଠି ବନ୍ଧା ପକାଏ କି ମୋ କିଡନୀ ବିକ୍ରି କରିଦିଏ କୋଉଠି, ମୋ ଜୀବନ ଚାଲିଯାଉ, କିନ୍ତୁ ମୁଁ ଅନୁଷ୍ଠାନଟେ କରିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିଛି। ସବୁ କମିଟି ଭାଇମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣମାନେ ମୋତେ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ମୋର ଯାହା ଆଶା ଅଛି, ସେ ଆଶା ଯେମିତି କିଛି ମାତ୍ରାରେ ପୂରଣ ହେଇପାରିବ।